ଆମେ ସବୁ ସମସ୍ତ ଷ୍ଟାଫ୍ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛୁ। ସବୁ ଦୃଷ୍ଟିରୁ ଆମେ ବ୍ୟବସ୍ଥା ମଧ୍ୟ ନେଇସାରିଛୁ। ଆମ ସିଏସି ଅଣ୍ଡରରେ ଯେଉଁ ତିନୋଟି ପିଏସି ନିୟୁ ଅଛି ସେଠିକାର ଷ୍ଟାଫ୍ମାନଙ୍କୁ ମଧ୍ୟ ଆମେ ପ୍ରସ୍ତୁତ କରାଇସାରିଛୁ। ବିଭିନ୍ନ ପ୍ରକାରର ବ୍ୟବସ୍ଥାକୁ ଅବଲମ୍ବନ କରିବା ପାଇଁ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ମଧ୍ୟ ଦିଆହୋଇଛି। ପ୍ରତି ପିଏସି ନିୟୁରେ ଏବଂ ସିଏସିରେ ମଧ୍ୟ ଆମେ ଜେନେରେଟର୍ ବ୍ୟବସ୍ଥା କରିଛୁ, ଇନଭର୍ଟର୍ର ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା କରିଛୁ ଏବଂ ସବୁ ପ୍ରକାର ମେଡ଼ିସିନ୍କୁ ମଧ୍ୟ ମହଜୁଦ ରଖିଛୁ। ଆମ ପାଖରେ ସାପ କାମୁଡ଼ିବା ମେଡ଼ିସିନ୍କୁ ସବୁ ପିଏସି ନିୟୁରେ ମହଜୁଦ କରିସାରିଛୁ ଏବଂ ସିଏସିରେ ମଧ୍ୟ ତାହା ମହଜୁଦ ଅଛି। ଆମ ଡାଇରିଆ ହେଲେ ତା ପାଇଁ ମେଡ଼ିସିନ୍ ମଧ୍ୟ ଅଛି। ପ୍ରଚୁର ପରିମାଣରେ ଓଆର୍ଏସ୍ ମଧ୍ୟ ଆମେ ସବୁଆଡ଼େ ରଖିଦେଇଛୁ ଏବଂ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିସାରିଛୁ। ଏବଂ ଆମ ଟାଙ୍କି ଆମର ଯେଉଁଗୁଡ଼ାକ ପ୍ରତି ହସ୍ପିଟାଲରେ ରହିଛି ତାଙ୍କୁ ଆମେ ଫୁଲ୍ ଟାଙ୍କି ପାଣି ସବୁ ରଖିସାରିଛୁ ଚାରିଆଡ଼େ। ଏବଂ ଯେଉଁମାନେ ଗର୍ଭବତୀ ମହିଳା ସେମାନଙ୍କୁ ମଧ୍ୟ ଆମେ ହସ୍ପିଟାଲକୁ ସ୍ଥାନାନ୍ତରିତ କରିସାରିଛୁ ଏବଂ ତାଙ୍କ ପାଇଁ ମଧ୍ୟ ଖାଇବା ବ୍ୟବସ୍ଥା କରିସାରିଛୁ। ଛୋଟ ଛୁଆ ଯେଉଁମାନେ ରହିଛନ୍ତି ଯେଉଁମାନଙ୍କର ନିହାତି ସ୍ଥାନାନ୍ତରିତ ହେବା ଦରକାର ତାଙ୍କୁ ମଧ୍ୟ ଆମେ ଶିଶୁ ଭବନ ପଠାଇ ସାରିଛୁ ଏବଂ ଅଲଗା ସିଟି ହସ୍ପିଟାଲ ମଧ୍ୟ ପଠାଇ ସାରିଛୁ। ତେଣୁ ବର୍ତ୍ତମାନ କିଛି ବି ଏମର୍ଜେନ୍ସି ହେଲେ ତାକୁ ଆମେ ମୁକାବିଲା କରିବାକୁ ଚେଷ୍ଟା କରିବୁ ଏବଂ ତା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ ଆମେ ଉପରସ୍ଥ ଆମ CDMO ସାର୍ଙ୍କୁ ମଧ୍ୟ ଜଣାଇବୁ ଏବଂ ସେହି ଅନୁସାରେ ମଧ୍ୟ ପଦକ୍ଷେପ ନେବୁ। ଲାଷ୍ଟ 28 ଘଣ୍ଟା ହେବ ଆମେ ଫଲୋଅପ୍ କରୁଛୁ, ଗାଁ ଗାଁ ବୁଲୁଛୁ, ଲୋକମାନଙ୍କୁ ସତର୍କ କରାହେଉଛି। ଆଉ ଆଜି ବି ଆପଣ ଦେଖୁଥିବେ ଆମେ ଯେଉଁ ଗୁଆଳି ସାଇକ୍ଲୋନ୍ ସେଣ୍ଟର୍ ଅଛି, ଆଜି ବି ଇଭାକୁଏଟ୍ କରାହେଇଥିଲା। ଲୋକମାନଙ୍କୁ ଆମେ ଏନ୍ସିଓର୍ କରୁଛୁ ସବୁ ଯେଉଁ ଫ୍ୟାସିଲିଟି ଅଛି ସବୁ ଭଲ ଭାବରେ କିଛି ଅସୁବିଧା ନ ହୁଏ। ସେମାନଙ୍କୁ କୁକ୍ ଫୁଡ୍ ବି ଦିଆହେଉଛି ଆଉ ଆମେ ନିହାତି ଚେଷ୍ଟା କରିବା କି ଯେମିତି ସବୁ ଆଙ୍ଗଲରେ ଭଲରେ କିଛି ଲୋକଙ୍କୁ ଅସୁବିଧା ନ ହେବ ଆଉ ତାକୁ ଫାଇଟ୍ କରିକି ମେଡ଼ିକାଲ ଅଫିସରଙ୍କ ସହିତ ବି ଆମେ ମିଟିଂ ନେଇଥିଲୁ ଆଉ ସବୁ ଇଭେନ୍ ଆମର CSC ଯେଉଁ ଅଛି ମୈଦଲପଡ଼ା ସେଇଠି ବି ଡକ୍ଟରମାନଙ୍କୁ ସଫିସିଏଣ୍ଟ ତାଙ୍କ ପାଖରେ ମେଡ଼ିସିନ୍ ଆଭେଲେବଲ୍ ଅଛି ଆଉ ଇଭେନ୍ CDPO ବି CDPO MOIC ସେମାନେ ତାଙ୍କର ରିଜ୍ୟୁ ବି ନେଇଯାଇଛନ୍ତି। ତ ସବୁ ଷ୍ଟେଜ୍ରେ ସବୁ ଡିପାର୍ଟମେଣ୍ଟର ସବୁ ଲାଇନ୍ ଅଫିସର ସେମାନେ ଆଲର୍ଟ ଅଛନ୍ତି ଆଉ ଆମେ ପ୍ରସ୍ତୁତ ଅଛୁ ଯେକୌଣସି ମୁକାବିଲା ପାଇଁ ଆଡ଼ମିସନ୍ ନେଇଥିଲି। ମୁଁ ଦେଖିଲି ତିନି ଜଣ ଆସିଥିଲେ, ଆଜି ଦୁଇ ଜଣ ଆସିଛନ୍ତି। ଆମେ ମଧ୍ୟ କହୁଛୁ ଆଉ ଯଦି କିଛି ଅଛନ୍ତି 7 ଦିନ ଭିତରେ ଡେଲିଭରି ହେବା ପାଇଁ କାଳେ ବାଟ କଟକ ହେଇଯିବ, ଲୋକଙ୍କୁ ବୁଝେଇକି ସେ ପେସେଣ୍ଟ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ତ ସିଷ୍ଟମେଟିକାଲି ବାତ୍ୟା ଆଶ୍ରୟସ୍ଥଳ ପାଇଁ ବାରଙ୍ଗ ବ୍ଲକର BDO ADM ସାର୍ ନିଜେ ଆସି ବସି ତଦାରଖ କରି କୋଚ୍ ଷ୍ଟାଫ୍ ଜେଇ ମ୍ୟାଡ଼ାମ୍ ସେକ୍ରେଟେରୀ ମ୍ୟାଡ଼ାମ୍ଙ୍କୁ ଲଗେଇ ସ୍କୁଲ୍ ଷ୍ଟାଫ୍ଙ୍କୁ ଲଗେଇ ପ୍ରାୟ କାଲି ରାତି ପାଇଁ 300 ଲୋକଙ୍କ ପାଇଁ ରୋଷେଇ କରିଥିଲେ। ରାତି 12ଟାରେ ରୋଷେଇବାସ ସରି ସମସ୍ତେ ଖିଆ ପିଆ କରି ଆନନ୍ଦରେ ଏଠି ଶୋଇଲେ। ଆଜି ସକାଳୁ ଶୁଖିଲା ଖାଦ୍ୟ ଦିଆଗଲା, ଏବେ ରୋଷେଇ ହେଇକି 2ଟା ବେଳେ ରୋଷେଇ ଖାଦ୍ୟ ହେଇ ଦିଆହେଉଛି। 200-300 ଲୋକ ଏବେ ଖାଇଲେ, ଉପରେ ବି ରହିବେ 20-30 ଫ୍ୟାମିଲି ଅଛନ୍ତି, ସନ୍ଧ୍ୟାବେଳକୁ ପ୍ରାୟ 60-70 ଫ୍ୟାମିଲି ରହିବେ, ହାରାହାରି 400 ପାଖାପାଖି ଲୋକ ରହିବେ। କରେଣ୍ଟ ପାଇଁ କ'ଣ ସୁବିଧା ରଖିଛନ୍ତି? କରେଣ୍ଟ ପାଇଁ DG ଆପଣଙ୍କର ଅଛି, ଆଉ ଜେନେରେଟର ବି ଆସି ପହଞ୍ଚିଛି, ଯେଉଁଟା କାଳେ ଫେଲ୍ ହେଇଯିବ ସେଥିପାଇଁ BDOଙ୍କ ନିର୍ଦ୍ଦେଶ କ୍ରମେ 2ଟା ରଖାଯାଇଛି। 2ଟା ରଖାଯାଇଛି। ଛୋଟ ମେଡ଼ିସିନ ଅସୁବିଧା ହେଲେ କ'ଣ? ମେଡ଼ିସିନ ସବୁ ଡିପାର୍ଟମେଣ୍ଟ ବାଲା ଆସି ପହଞ୍ଚୁଛନ୍ତି ଆଉ ସବୁ ଜିନିଷ ଆଭେଲେବୁଲ ଅଛି। ଛୋଟ ଛୁଆଙ୍କ ପାଇଁ? ଛୋଟ ଛୁଆଙ୍କ ପାଇଁ ଆସୁଛନ୍ତି ଚାଇଲ୍ଡ ବାଲା ଆସୁଛନ୍ତି, ଆପଣଙ୍କର ମେଡ଼ିସିନ ବାଲା ଆସୁଛନ୍ତି, ମେଡ଼ିକାଲ ବାଲା ଆସୁଛନ୍ତି, ସବୁ ତଦାରଖ କରି ଯାଉଛନ୍ତି ଆଉ ସେମାନେ ବି ରହିବେ ଏଠି, ତାଙ୍କର କ୍ୟାମ୍ପ ଏଠି କରିବେ। ଧନ୍ୟବାଦ। ଭେଟନାରୀ ବାଲା ବି ଅଛନ୍ତି, ଗୋରୁ ଗାଈଙ୍କ ପାଇଁ ସାମଗ୍ରୀ ବି ଅଛି, ନଡ଼ା କୁଟା ସେମାନେ ବି ଯୋଗାଇ ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।